ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଅଟାରେ ଏକ ସୁନ୍ଦର ଜଳଖିଆ, ଯାହାକୁ ଆପଣ ଘରେ କିମ୍ବା ପିଲାଙ୍କ ଟିଫିନ୍ରେ ମଧ୍ୟ ଦେଇପାରିବେ। ତାଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ଆମେ ଗୋଟେ ବାଉଲ୍ ନେବା, ସେଥିରେ କିଛି ଅଟା ନେବା, ଆଉ ସେଥିରେ କିଛି ଲୁଣ, ଆଉ ଫ୍ଲେଭର୍ ପାଇଁ କିଛି କଳା ଜିରା ପକାଇବା, ଯେଉଁଟାକି ଆମର ଜଳଖିଆର ଫ୍ଲେଭର୍ଟାକୁ ବଢ଼େଇ ଦେବ। ତା'ପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ଅଟା ଆଉ କଳା ଜିରାଟା ମିଶିଯିବ। ତା'ପରେ କିଛି ତେଲ ଦେବା, ତେଲ ଦେଇକିନା ତାକୁ ସେମ୍ ପ୍ରୋସେସ୍ରେ ଆଉ ଥରେ ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ, ଆମର ଯେମିତି ଅଟା ଚକଡ଼ା ହୁଏ ଠିକ୍ ସେଇଭଳି ଭାବରେ ଅଟାକୁ ଚକଡ଼ି ଦେଇକିନା, ଏଇଭଳି ଭାବରେ ଚକଡ଼ି ଦେବେ। ଚକଡ଼ି ଦେଇକିନା ତାକୁ ଘୋଡ଼େଇକି ରଖିଦେବେ କିଛି ସମୟ ପାଇଁ। ତା'ପରେ ଏବେ ଆମେ କଡ଼େଇ ବସାଇବା। କଡ଼େଇରେ ଅଳ୍ପ ତେଲ ଦେଇ ଗରମ କରିବା ପ୍ରଥମେ। ତା'ପରେ କିଛି କଞ୍ଚା ଲଙ୍କା ଆଉ ପିଆଜ ପକାଇବା। ପିଆଜ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ କିଛି ଲୁଣ ଆଉ କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ଏଇଭଳି ଭାବରେ ଭାଜିଦେବା। ଯେବେ ଏମିତି କଲର୍ ଆସିବ, ତା'ପରେ ଗ୍ୟାସ୍ଟାକୁ ଭଲ ଭାବରେ ବନ୍ଦ କରିଦେବା। ତା'ପରେ ରଖିଥିବା ଅଟାକୁ ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି 4ଟା ଗୁଳା ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନେବେ। ତା'ପରେ ଆମେ ପୁରୀର ଯେମିତି ଆମେ ପୁରୀର ସେପ୍ ଦିଏ, ଠିକ୍ ସେଇଭଳି ପୁରୀର ସେପ୍ ଦେବା। ରଖିଥିବା ପିଆଜର ପୁରକୁ ଆମେ ସେଇଥିରେ ଦେଇକିନା କିଛି ଏଇଭଳି ବନାଇବା, ଯେଉଁଟାକି ଆମକୁ ଆଖିକୁ ଭଲ ଦେଖାଯିବ ଆଉ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ତା'ପରେ ଆମେ ତା ବସାଇ ସେଥିରେ ଷ୍ଟଫିଂ ଏ ଅଟାର କାକରା ଗୁଡ଼ା ଥୋଇଦେବା। ଥୋଇକିନା ତାକୁ ପ୍ରଥମେ ଗୋଟେ ସାଇଡ଼୍ରୁ ଭଲ ଭାବରେ ସେକିବା ପାଇଁ ଛାଡ଼ିଦେବା। ତା'ପରେ ଓଲଟେଇକି ଆର ପଟଟା ମଧ୍ୟ ସେମ୍ ପ୍ରୋସେସ୍ରେ ସେକିଦେବା। ଯେହେତୁ ଆମେ ବେଶୀ ତେଲ ୟୁଜ୍ କରୁନି, ଜଷ୍ଟ ତେଲ ଉପରେ ହିଁ ଗ୍ରେସ୍ କରିଦେବା, ଯେଉଁଟାକି ଉପରୁ ଆମର କ୍ରଞ୍ଚି ଆଉ କୁରକୁରା ଲାଗିବ। ତା'ପରେ ଓଲଟେଇ ଦେଇକିନା ପୁଣି ସେମ୍ ପ୍ରୋସେସ୍ରେ ହିଁ ତେଲ ଉପରେ ଏମିତି ଦେଇଦେବେ ମୁଁ ଯେମିତି ଦେଲି। ତା'ପରେ ତାକୁ ଯେମିତି ଓଲଟ ପାଲଟ କରିକିନା ଭଲ ଭାବରେ ସେକିଦେବେ, ଯେମିତିକି ଆମକୁ ଖାଇଲା ବେଳେ କ୍ରଞ୍ଚି ଆଉ କୁରକୁରା ଲାଗିବ। ତା'ପରେ ଆମେ ଏମିତି ସର୍ଭିଂ ପ୍ଲେଟ୍କୁ ଢାଳିଦେବା। ଆଉ ଦେଖିପାରୁଥିବେ କିଛି ଏଇଭଳି ଭିତରଟା